କାଲି ଡିନରରେ ମୁଁ କରିଥିଲି ବେସନ ଭେଣ୍ଡି ମସଲା। ଭେଣ୍ଡିକୁ ଧୋଇକି କାଟି ଦେଇଥିଲି। ତେଲ ଗରମ ହେଲା ପରେ ସେ ଭେଣ୍ଡିକୁ ଭାଜିକି ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତା ଭିତରେ ଆଳୁ କାଟିକି ରଖିଦେଇଥିଲି। ସେଇ କଡ଼େଇରେ ଆଉ ଟିକେ ତେଲ ପକାଇକି ସେଥିରେ ସୋରିଷ, ଜିରା ଆଉ ଗୋଟା ଧନିଆ ଫୁଟେଇଦେଲି। ତାପରେ ସେଥିରେ ଆଳୁ ପକାଇକି ଭାଜିଲି। ଆଉ ତା ଭିତରେ କଞ୍ଚା ଲଙ୍କା ଆଉ ଅଦା ଧୋଇକି କାଟିକି ତା ସାଙ୍ଗରେ ରସୁଣ ମିଶାଇକି ହେମଦସ୍ତାରେ ଏମିତି ପେଷ୍ଟ ରେଡ଼ି କରିଦେଲି। ଟମାଟୋ ବି କାଟିକି ରଖିଦେଇଥିଲି। ଆଳୁ 80% ସିଝିଗଲା ପରେ ସେଥିରେ ଟମାଟୋ ଆଉ ଅଦା ରସୁଣ ପେଷ୍ଟ ଆଉ ଟିକେ ପାଣି ଦେଇଦେଲି। ତାପରେ ଲୁଣ, ହଳଦୀ, କରି ପାଉଡ଼ର ପକାଇକି ମିକ୍ସ କରିଦେଲି। ଆଡ଼୍ କଲି ଭେଣ୍ଡି ଆଉ ସ୍ଲାଇଟ୍ ଟିକେ ପାଣି ଦେଲି। ଆଉ ଲାଷ୍ଟକୁ ଆଡ଼୍ କଲି ବେସନ। ମିଶାଇ ଦେଇ ଛାଡ଼ିଦେଲି ଟିକେ ସମୟ, ଆଉ ରେଡ଼ି ହେଇଗଲା ବେସନ ଭେଣ୍ଡି ମସଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।